ସାଙ୍ଗମାନେ ଲୋକମାନେ ନିଜର ପରିଶ୍ରମକୁ କମେଇ କେମିତି ଅଧିକରୁ ଅଧିକ କାମ କରିବେ ସେ ବିଷୟରେ ସବୁବେଳେ ବ୍ୟସ୍ତରେ ଥାନ୍ତି। ସେଥିପାଇଁ ତ ସେମାନେ କମ୍ ପରିଶ୍ରମରେ ଅଧିକ କାମ କରିବା ପାଇଁ ନୂଆ ନୂଆ ଯନ୍ତ୍ରପାତି ସବୁ ତିଆରି କରୁଛନ୍ତି। ତ ଏହିସବୁ ନୂଆ ନୂଆ ଯନ୍ତ୍ରପାତିମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଦରକାର ହୋଇଥାଏ ତାର ମୋବାଇଲ। ମୋବାଇଲ ଦ୍ୱାରା ଦୂର ଲୋକଙ୍କ ସହ କଥା ହେବା ସହିତ ଅନେକ କାର୍ଯ୍ୟକୁ ସହଜରେ ସାଧନ କରିଦେଇଥାଏ। ମୋବାଇଲ ଦ୍ୱାରା ଗୀତ ଶୁଣିଥାଏ, ଭିଡ଼ିଓ ଦେଖିଥାଏ ଓ ତା ସହିତ ମଧ୍ୟ ଫେସବୁକ୍, ହ୍ୱାଟ୍ସଆପ୍ ଆଦି ମଧ୍ୟ ଚଲାଇଥାଏ। ଭଲ ଭଲ ଗେମ୍ ଡାଉନଲୋଡ୍ କରି ମଧ୍ୟ ଲୋକମାନେ ଖେଳିଥାନ୍ତି। ତା ସହିତ ୟୁଟ୍ୟୁବ୍ ଭିଡ଼ିଓ ଓ MS ଟକା ଆଦି ଦେଖିଥାନ୍ତି। ଆଉ ମଜାଦାର କଥା ହେଉଛି ସେଥିରେ ଫଟୋ, ଭିଡ଼ିଓ ଆଦି କରିବା ସହିତ ମଧ୍ୟ ଭିଡ଼ିଓ କଲିଂ କରି କଥାବାର୍ତ୍ତା ମଧ୍ୟ ହୋଇପାରିଥାଏ। ଆଚ୍ଛା, ଏହିସବୁ କାର୍ଯ୍ୟ କରିବା ପାଇଁ ତାକୁ ବହୁତ ଆପ୍ଲିକେସନର ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ କେତେ କେତେ ଆପ୍ଲିକେସନ ଆବଶ୍ୟକତା। MS ଟକା ପାଇଁ ଅଲଗା, ତାପରେ ୟୁଟ୍ୟୁବ୍ ପାଇଁ ଅଲଗା, ହ୍ୱାଟ୍ସଆପ୍ ପାଇଁ ଅଲଗା, ଫେସବୁକ୍ ପାଇଁ ଅଲଗା ଅଲଗା ଆପ୍ଲିକେସନର ଆବଶ୍ୟକତା ପଡ଼ିଥାଏ। ଅଧିକ ର୍ୟାମ୍ ଓ ଅଧିକ ଇଣ୍ଟରନାଲ ଷ୍ଟୋରେଜ୍ ବାଲା ମୋବାଇଲ କଥା ତ ଅଲଗା କଥା, କିନ୍ତୁ ଅନ୍ୟ ଫୋନ୍ ମାନଙ୍କରେ ଯେତେବେଳେ ଏହି ଆପ୍ଲିକେସନ ଗୁଡ଼ିକ ଚାଲନ୍ତି ସେତେବେଳେ ସେମାନେ ଅଧିକରୁ ଅଧିକ ମେମୋରି ସ୍ପେସ୍ ନେଇଥାନ୍ତି। ଏହିଭଳି ଅଧିକ ମେମୋରି ସ୍ପେସ୍ ନେବା ଦ୍ୱାରା ମୋବାଇଲର ର୍ୟାମ୍ କମିଯାଇଥାଏ ଓ ଇଣ୍ଟରନାଲ ଷ୍ଟୋରେଜ୍ ମେମୋରି ମଧ୍ୟ କମି ଯାଇଥାଏ, ଯାହା ପାଇଁ ମୋବାଇଲ ଠିକ୍ସେ କାମ କରିନଥାଏ, ଯାହାକୁ ଆମେ ମୋବାଇଲ ହ୍ୟାଙ୍ଗ ହେଲା ବୋଲି କହିଥାଉ। ତା ମାନେ ମୋବାଇଲ ହ୍ୟାଙ୍ଗ ହେଲା ବୋଲି ୟୁଟ୍ୟୁବ୍ ଓ ଟ୍ୱିଟର ଚଲାଇ ପାରିବା ନାହିଁ କି? ଗୋଟେ ସାଧାରଣ ମୋବାଇଲକୁ କେମିତି ୟୁଜ୍ କଲେ ତା ହ୍ୟାଙ୍ଗ ହେବ ନାହିଁ ଓ ଭଲସେ ଚାଲିପାରିବ? ଆମ ଫୋନ୍ ଭଲରେ ଚାଲିବା ପାଇଁ ଆମକୁ କିଛି କାମ କରିବାକୁ ପଡ଼ିବ। ଏହା କଲେ ମୋବାଇଲର ମେମୋରି ସ୍ପେସ୍ ଓ ର୍ୟାମ୍ ମଧ୍ୟ ଠିକ୍ ଠାକ୍ ରହିପାରିବ ଆଉ ମୋବାଇଲ ଫ୍ରିରେ ଚାଲିପାରିବ। ତାହା ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏ ଭିଡ଼ିଓ ପୂର୍ବ ଭିଡ଼ିଓମାନଙ୍କ ଅପେକ୍ଷା ଅଧିକ ଲଙ୍ଗ ହୋଇପାରେ ଆଉ ମଜାଦାର ବି ହୋଇପାରେ, ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଲର୍ଣ୍ଣରରେ ସ୍ୱାଗତ କରୁଛି ମୁଁ ପ୍ରତାପ। ସାଙ୍ଗମାନେ, ସେ କାମଟି ହେଲା ବ୍ରାଉଜର। ଯେଉଁ କାମ ବ୍ରାଉଜର ହେଇଯିବ ସେଥିପାଇଁ ଆପ୍ଲିକେସନର କୌଣସି ଆବଶ୍ୟକତା ହିଁ ନାହିଁ। ଆଉ ସେଥିପାଇଁ ବେଷ୍ଟ ବ୍ରାଉଜର ହେଉଛି କ୍ରୋମ୍ ବ୍ରାଉଜର। ଏଥିରେ ଆପଣ ଡେସ୍କଟପ୍ ମୋଡ୍ ପାଇପାରିବେ ଆଉ ମୋବାଇଲକୁ ଲ୍ୟାପଟପ୍ ଭଳି ୟୁଜ୍ କରିପାରିବେ। ସାଙ୍ଗମାନେ, ସମସ୍ତେ ମୋବାଇଲରେ ଟ୍ୱିଟରକୁ ବେଶୀ ୟୁଜ୍ କରିଥାନ୍ତି, ନିଜର ଫେଭରେଟ୍ ସେଲିବ୍ରିଟିକୁ ମଧ୍ୟ ଟ୍ୱିଟ୍ କରିଥାନ୍ତି। ତେବେ ଆମେ ଏବେ ଦେଖିବା କି ଟ୍ୱିଟରକୁ କେମିତି ବ୍ରାଉଜରରେ ଖୋଲିବା। ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରି ଟାଇପ୍ କରନ୍ତୁ ଟ୍ୱିଟର ଟାଇପ୍ କରନ୍ତୁ କିମ୍ବା twitter.com ଟାଇପ୍ କରନ୍ତୁ। ଦେଖନ୍ତୁ ଆସିଗଲା। twitter.com ଯେଉଁ ଲେଖା ହେଇଛି ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ପେଜ୍ ଖୋଲିଲା। ବର୍ତ୍ତମାନ ଦେଖନ୍ତୁ ହାପେନିଂ ନାଉ ଲେଖା ହେଇଛି, ଜଏନ୍ ଟ୍ୱିଟର ଟୁଡେ ଲେଖା ହେଇଛି, ସାଇନ୍ ଅପ୍ ଆଣ୍ଡ ଲଗ୍ଇନ୍ ଲେଖା ହେଇଛି। 3 ଡଟ୍ ପଏଣ୍ଟରେ କ୍ଲିକ୍ କରନ୍ତୁ, ତଳକୁ ଯାଆନ୍ତୁ, ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଆପଣଙ୍କର ମୋବାଇଲ ଡେସ୍କଟପ୍ ଭର୍ସନରେ ଖୋଲିଗଲା। ଏଠି ଆପଣମାନେ ଚାହିଁଲେ ଯଦି ଆପଣଙ୍କର ଆଗରୁ ଟ୍ୱିଟର ଆକାଉଣ୍ଟ ଅଛି ତାହେଲେ ଆପଣ ଏଠି ଲଗ୍ଇନ୍ କରିପାରିବେ, ନଚେତ ଆପଣ ସାଇନ୍ ଅପ୍ କରିପାରିବେ। ଦେଖନ୍ତୁ ତଳେ ଲେଖା ହେଇଥିବ ସାଇନ୍ ଅପ୍ ଫର୍ ଟ୍ୱିଟର, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆମେ ପହଞ୍ଚିବା ସାଇନ୍ ଅପ୍ ପେଜ୍ରେ। ଦେଖନ୍ତୁ ସାଇନ୍ ଅପ୍ ପେଜ୍ ଖୋଲୁଛି। ସାଇନ୍ ଅପ୍ ପେଜ୍ରେ ଦେଖନ୍ତୁ କ'ଣ କ'ଣ ପାଇବା ଅପସନ୍। ଆମେ ନେମ୍ ପାଇବା, ଫୋନ୍ ନମ୍ବର ପାଇବା, ଆଉ ତଳେ ଡେଟ୍ ଅଫ୍ ବାର୍ଥ ଅଛି ତାକୁ ବି ଦେଖିପାରିବା। ଏଠି ଯାହା ଯାହା ସବୁ ଲେଖା ହେଇଛି, ଯେଉଁ ସବୁ ବ୍ଲାଙ୍କ୍ସ ଅଛି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏସବୁ ଫର୍ମ ଭରିବାକୁ ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଫର୍ମଟା ଭରୁଛି। ଏଠି ମୁଁ ମୋ ଲୋଗୋ ଦ୍ୱାରା ମୋର ପର୍ସନାଲ୍ ଇନଫର୍ମେସନ୍କୁ ସବୁ ହାଇଡ଼୍ କରିଦେଇଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ନେମ୍ ଆଉ ଫୋନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଭେରିଫାଏ ଫୋନ୍ ନମ୍ବର ମାଗିବ। ଦେଖନ୍ତୁ ଆପଣଙ୍କ OTP ଆସିଥିବ, OTPକୁ ଆପଣ ଏଠି ଦେବେ। ଆପଣ ମଧ୍ୟ ଏ OTPକୁ ମେଲ୍ ମାଧ୍ୟମରେ ପାଇପାରିବେ। ତାହେଲେ ମୁଁ ମେଲ୍ ମାଧ୍ୟମରେ ପାଇଥିବା OTPକୁ ଏଠି ଟାଇପ୍ କରୁଛି। OTP ଟାଇପ୍ କରିସାରିଲା ପରେ ଆପଣଙ୍କୁ ଏକ ପାସୱାର୍ଡ଼ ଦେବାକୁ ପଡ଼ିବ। ଏଠି ଆପଣଙ୍କ ସୁବିଧା ଅନୁସାରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ମୁଁ ବି ପାସୱାର୍ଡ଼ ଦେଇଦେଉଛି। ଦେଖନ୍ତୁ ପାସୱାର୍ଡ଼ ଦେଇସାରିଲା ପରେ ଦେଖନ୍ତୁ କ'ଣ ଆସିଲା। ଆପଣ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣ ଚାହିଁଲେ ସେଭ୍ କରିପାରିବେ, ନହେଲେ ସେଭ୍ ବି ନ କରିପାରିବେ, ଆପଣଙ୍କ ଇଚ୍ଛା ଏଟା ଡିପେଣ୍ଡ କରେ। ମୋତେ ସେଭ୍ ନ କରିବା ଭଲ। ଦେଖନ୍ତୁ ଏଠି ଯେଉଁ ୟୋର ବାୟୋ ଲେଖା ହେଇଛି, ଏଠି ଆପଣଙ୍କ ବିଷୟରେ ଲେଖିପାରିବେ। ତାହେଲେ ଦେଖନ୍ତୁ ମୁଁ ମନ ଇଚ୍ଛା କିଛି ନା କିଛି ଲେଖିଦେଲି। ଦେଖନ୍ତୁ ଲେଖିସାରିଲା ପରେ ତାପରେ ଆମେ ନେକ୍ସଟ କରିବା। ଦେଖନ୍ତୁ ନେକ୍ସଟ କଲା ପରେ କ'ଣ ଆସିଲା। ଦେଖନ୍ତୁ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛି। ଆପଣ ଚାହିଁଲେ ଓଡ଼ିଆ କରିପାରିବେ, ମୁଁ ଓଡ଼ିଆ କରୁଛି। ଦେଖନ୍ତୁ ଓଡ଼ିଆରେ ବର୍ତ୍ତମାନ କ୍ଲିକ୍ କରିବି। ଓଡ଼ିଆରେ କ୍ଲିକ୍ କଲା ପରେ ତାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା ହ୍ୱାଟ୍ ଆର୍ ୟୁ ଇଣ୍ଟରେଷ୍ଟେଡ୍ ଇନ୍। ଆପଣଙ୍କର କେଉଁ ଉପରେ ସବୁ ଇଣ୍ଟରେଷ୍ଟ ଅଛି ସେଇ ଉପରେ କିନା କିଛି ଅପସନ୍ ଆସିବ। ସେ ଅପସନ୍କୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ ଯେମିତିକି ମୁଁ ସିଲେକ୍ଟ କରୁଛି ଫାଷ୍ଟ କଥା ହେଉଛି, ଦେଖନ୍ତୁ ଫାଷ୍ଟ ମୁଁ ସିଲେକ୍ଟ କରିବି ଆପଣଙ୍କର ଇଣ୍ଟରେଷ୍ଟ ଆପଣ ସିଲେକ୍ଟ କରିପାରିବେ। ମୁଁ କିନ୍ତୁ ସିଲେକ୍ଟ କରୁଛି କ୍ରିକେଟ୍। ତାପରେ ସିଲେକ୍ଟ କରିବି ମୁଁ ବିଜନେସ୍ ଆଣ୍ଡ ଫାଇନାନ୍ସ। ଏତିକି ସିଲେକ୍ଟ କରିସାରିଲା ପରେ ତାପରେ ମୋତେ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ନେକ୍ସଟରେ କ୍ଲିକ୍ କଲି। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ ଡୋଣ୍ଟ ମିସ୍ ଆଉଟ୍ ଲେଖା ହେଲା। ତାପରେ ଦେଖନ୍ତୁ ଆସିଲା ଚ୍ୟାନେଲ୍। ଏଥିରୁ ଆପଣଙ୍କୁ 5ଟାକୁ ଫଲୋ କରିବାକୁ ପଡ଼ିବ। 5ଟା ଚ୍ୟାନେଲ୍ କି ଯାହା ବି 5ଟା ଅଛି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆପଣ 5ଟାରୁ ମଧ୍ୟ ଅଧିକ ଫଲୋ କରିପାରିବେ। ଦେଖନ୍ତୁ ମୁଁ କ'ଣ କଲି 5ଟା ଗୋଟେ ଫାଷ୍ଟ ଫଲୋ କଲି। ଦେଖନ୍ତୁ OTPଟା ଦେନ୍ ତା ତଳଟା ଫଲୋ କଲି। ଦେଖନ୍ତୁ ତା ତଳେ ଦେଖନ୍ତୁ କ'ଣ ଅଛି। ଫାଷ୍ଟ ଦେଖନ୍ତୁ ଦେଖନ୍ତୁ ତଳୁ ଗଲି।
ଆଉ କିଛି ଦେଖୁନି। ତାପରେ ଉପରକୁ ଯିବା। ଦେଖନ୍ତୁ OTP କୁ ଫଲୋ କରିସାରିଛି। ତାପରେ କ'ଣ ଆସିଲା ଦେଖନ୍ତୁ ତଳ ଆଇଲେ ଦେଖନ୍ତୁ ନେକ୍ସଟଟା ବି ଫଲୋ କରିଦେଉଛି। ତାପରେ ତା ତଳଟା ଫଲୋ କରୁଛି, ତା ତଳଟା ଫଲୋ କରୁଛି, ଆଉ ଏଇଟା ବି ଫଲୋ କରିଦେଉଛି। ଫଲୋ କଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆସିଲା ଆଲାଉ ନୋଟିଫିକେସନ୍। ଆପଣ ଚାହିଁଲେ ନୋଟିଫିକେସନ୍ ଆଲାଉ କରିପାରିବେ, ନହେଲେ ସ୍କିପ୍ ଫର୍ ନା ବର୍ତ୍ତମାନ ଆପଣ ଏଟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ ହୋଇଗଲା। ଏହିପରି ଭାବରେ ଆପଣମାନେ ଟ୍ୱିଟର ଆପ୍ଲିକେସନ୍କୁ ବ୍ୟବହାର ନ କରି ବ୍ରାଉଜରରେ ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରିପାରିବେ, ଯାହାଫଳରେ ଆପଣଙ୍କର ମୋବାଇଲ ଫ୍ରିରେ ଚାଲିପାରିବ। ସାଙ୍ଗମାନେ ଆପଣ ସମସ୍ତେ MS ଟକାଟକ୍ ବିଷୟରେ ଜାଣିଥିବେ। ସେ MS ଟକାଟକ୍ରେ ସର୍ଟ ଭିଡ଼ିଓ ଦେଖାଯାଇଥାଏ। ଏବେ ଚାଲନ୍ତୁ ଜାଣିବା କି MS ଟକାଟକ୍ ଆପ୍ଲିକେସନ୍ ବଦଳରେ ଆମେ MS ଟକାଟକ୍ କେମିତି ବ୍ରାଉଜରରେ ଦେଖିବା। ପ୍ରଥମେ UC ବ୍ରାଉଜର ଓପନ୍ କରି ସେଥିରେ ଟାଇପ୍ କରନ୍ତୁ MS ଟକାଟକ୍। ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଆସିଗଲା। ବର୍ତ୍ତମାନ ଏଇଟା ଡେସ୍କଟପ୍ ମୋଡ଼ରେ ଅଛି। ଦେଖନ୍ତୁ ଆପଣ ଦେଖିପାରୁଥିବେ ତଳେ ଲେଖା ହେଇଛି MS ଟକାଟକ୍ ଆପ୍ ଫ୍ରି ସର୍ଟ ଭିଡ଼ିଓ। ଦେଖନ୍ତୁ ଡେସ୍କଟପ୍ ମୋଡ଼ ବି ମୁଁ କଲି, ଅବଶ୍ୟ ଡେସ୍କଟପ୍ ମୋଡ଼ରେ ଆଗରୁ ଥିଲା। ଦେଖନ୍ତୁ MS ଟକାଟକ୍ ଏଇଠି ଦେଖନ୍ତୁ ଲେଖା ହେଇଛି MS ଟକାଟକ୍ ଆପ୍ ଫ୍ରି ସର୍ଟ ଭିଡ଼ିଓ ମେକିଂ ଆପ୍ ଫର୍ ଫନ୍ ଭିଡ଼ିଓସ୍। ଦେଖନ୍ତୁ ଏଠି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ କ୍ଲିକ୍ କଲା ପରେ ଏ ପେଜ୍ ଫିଟିଲା MS ଟକାଟକ୍ର। ଦେଖନ୍ତୁ ଦୁଇଟା ସାଇଡ୍ ଅଛି, ଲେଫ୍ଟ ସାଇଡ୍ ଦେଖନ୍ତୁ ଟ୍ରେଣ୍ଡିଂ ଲେଖା ହେଇଛି, ଫଲୋଇଂ ଲେଖା ହେଇଛି। ଏଠି ଆପଣ ଟ୍ରେଣ୍ଡିଂ ଭିଡ଼ିଓ ଦେଖିପାରିବେ, ଟ୍ରେଣ୍ଡିଂ ସର୍ଟ ଭିଡ଼ିଓ। ତା ସହିତ ଆପଣ ଯାହାକୁ ଫଲୋଇଂ ବି କରିଥିବେ ବା ଫଲୋ କରିଥିବେ ଆପଣ ମଧ୍ୟ ତାର ଭିଡ଼ିଓ ବି ଦେଖିପାରିବେ ଏଠି। ଦେଖନ୍ତୁ ମୁଁ ଏଠି ମୋର ଲୋଗୋ ଦ୍ୱାରା ଆକୁ ଲୁଚେଇ ଦେଉଛି କାହିଁକିନା କପିରାଇଟିଂ କ୍ଲେମ୍ ଆସିପାରିବେ। ଦେଖନ୍ତୁ ତାହେଲେ ଏମିତି ସର୍ଟ ଭିଡ଼ିଓ ଆମେ ବ୍ରାଉଜରରେ ଦେଖିପାରିବା, ଯାହାଫଳରେ ଆପ୍ଲିକେସନ୍ ଆବଶ୍ୟକତା କିଛି ନାହିଁ। ଦେଖନ୍ତୁ ତାପରେ ଆମେ ଯାହା ଫେସବୁକ୍ରେ ପାଖାପାଖି 4ଟା ଆପ୍ଲିକେସନ୍ ଥାଏ, ଯେମିତିକି ଫେସବୁକ୍ କହିପାରିବା, ତାପରେ ଫେସବୁକ୍ ଲାଇଟ୍ କହିପାରିବା, ତାପରେ ମେସେଞ୍ଜର କହିପାରିବା, ମେସେଞ୍ଜର ଲାଇଟ୍ କହିପାରିବା। କିନ୍ତୁ ଯଦି ଆମେ କ୍ରୋମ୍ ବ୍ରାଉଜରରେ ଫେସବୁକ୍ ଓପନ୍ କରିବା ତାହେଲେ ସେ ବ୍ରାଉଜରରେ ଆମେ କ'ଣ କରିପାରିବା ନା ମେସେଜ୍ କରିପାରିବା ଆଉ ପୋଷ୍ଟ ବି କରିପାରିବା। ଚାଲନ୍ତୁ ବର୍ତ୍ତମାନ ଫେସବୁକ୍ କେମିତି ବ୍ରାଉଜର ଓପନ୍ କରି ଦେଖିବା। ଦେଖନ୍ତୁ ବର୍ତ୍ତମାନ କ୍ରୋମ୍ ବ୍ରାଉଜରକୁ ଆସିଗଲୁ, ସେଠି ଟାଇପ୍ କରନ୍ତୁ ଆପଣ facebook.com। ଦେଖନ୍ତୁ ମୁଁ ଟାଇପ୍ କରୁଛି ବର୍ତ୍ତମାନ, ଫେସବୁକ୍ ଖାଲି ଟାଇପ୍ କଲେ ବି ଚଳିଯିବ। ଦେଖନ୍ତୁ ମୁଁ ବର୍ତ୍ତମାନ ଟାଇପ୍ କରୁଛି www. ତାପରେ ଦେଖନ୍ତୁ facebook.com। ଆପଣ ସେମିତି www.facebook.com ଟାଇପ୍ କରିଦିଅନ୍ତୁ। ଟାଇପ୍ କରି ବର୍ତ୍ତମାନ କ'ଣ କରନ୍ତୁ ସର୍ଚ୍ଚ କରିଦିଅନ୍ତୁ। ମୁଁ ବି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ ଆମେ ପହଞ୍ଚିବା ଏଠି। ଆଗରୁ ମୋର ଲଗ୍ଇନ୍ ହେଇକି ଅଛି, ଆପଣ ଚାହିଁଲେ ଲଗ୍ଇନ୍ କରିପାରିବେ। ଯେଉଁ ଲେଖା ହେଇଛି ଅନେକ ଆକାଉଣ୍ଟରେ ଲଗ୍ଇନ୍ କରନ୍ତୁ, ସେଠି କ୍ଲିକ୍ କରିକି ଆପଣ ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଯଦି ନୂଆ ଆକାଉଣ୍ଟ ତିଆରି କରିବାକୁ ଚାହୁଁଛନ୍ତି ତାହେଲେ ଯେଉଁ ନୂଆ ଆକାଉଣ୍ଟ ତିଆରି କରିବା ଲେଖା ହେଇଛି ଗ୍ରୀନ୍ କଲର୍ରେ ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିକି ଯେଉଁ ପ୍ରୋସିଜର କହୁଛି ସେ ପ୍ରୋସିଜର ଫଲୋ କରନ୍ତୁ। କିନ୍ତୁ ମୋର ଏଇ ଯେଉଁ ଆଇଡି ଅଛି ସେଠି କ୍ଲିକ୍ କରିବୁ। ଦେଖନ୍ତୁ ବ୍ରାଉଜରରେ ମଧ୍ୟ ପୁରା ଆପ୍ଲିକେସନ୍ ଭଳିଆ ଫେସବୁକ୍ ଫିଟୁଛି। ଦେଖିଲେ ସେଠି ଦେଖନ୍ତୁ ଚାଟ୍ ଅପସନ୍ ଅଛି, ନୋଟିଫିକେସନ୍ ଅଛି, ଭିଡ଼ିଓ ଅପସନ୍ ଅଛି। ତାପରେ ଆପଣ ଚାଟ୍ କରିବା ପାଇଁ ଦେଖନ୍ତୁ ଚାଟ୍ ଅପସନ୍ ବି ଅଛି, ଆପଣ ଚାହିଁଲେ ଏଠି ଚାଟ୍ କରିପାରିବେ। ମୁଁ କ୍ଲିକ୍ କଲେ ଦେଖନ୍ତୁ ଏଠି ଆପଣ ଚାଟ୍ କରିପାରିବେ। ଦେଖନ୍ତୁ ଏଠି ଯେଉଁ ଗ୍ରାଫିକ୍ ଅଛି ଏଇ ଗ୍ରାଫିକ୍ରେ ଚାଟ୍ କଲେ ଅବଶ୍ୟ ଆପଣଙ୍କୁ ଭଲ ଲାଗିପାରେ। ଦେଖନ୍ତୁ ବର୍ତ୍ତମାନ ମୁଁ ଚାଟ୍ କରୁଛି, ସାଙ୍ଗମାନଙ୍କୁ ମୁଁ ରଜର ଶୁଭେଚ୍ଛା ଜଣାଇଥିଲି। ଆମେ ଏମିତି ଫେସବୁକ୍କୁ ବ୍ରାଉଜରରେ ଓପନ୍ କରିପାରିବା, ଯାହାଫଳରେ ଫେସବୁକ୍ ଆପ୍ଲିକେସନ୍ର କିଛି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ ଆମେ ସମସ୍ତେ ଇନଷ୍ଟାଗ୍ରାମ ଆପ୍ଲିକେସନ୍କୁ ମୋବାଇଲରେ ବେଶୀ ୟୁଜ୍ କରୁଛେ, ତ ଯାହାଫଳରେ ସେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ମୋବାଇଲରେ ବେଶୀ ସ୍ପେସ୍ ନେଉଛି। ତେଣୁ ଇନଷ୍ଟାଗ୍ରାମ ଆପ୍ଲିକେସନ୍କୁ ଦେଖନ୍ତୁ ଆମେ କେମିତି ବ୍ରାଉଜରରେ ଖୋଲିବା। ଦେଖନ୍ତୁ ପ୍ରଥମେ ଆମେ କ'ଣ କରିବା ନା କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବା। କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରି ଆମେ କ୍ରୋମ୍କୁ ଯିବା। କ୍ରୋମ୍ ଓପନ୍ ହୋଇଗଲା ପରେ ଦେଖନ୍ତୁ ସେଠି ଟାଇପ୍ କରିବା ଇନଷ୍ଟାଗ୍ରାମ। ଦେଖନ୍ତୁ ମୁଁ ବି ଟାଇପ୍ କରୁଛି ଇନଷ୍ଟାଗ୍ରାମ, ଆଉ ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମ ଟାଇପ୍ କରନ୍ତୁ। ତାପରେ ଇନଷ୍ଟାଗ୍ରାମ ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ ଆସିଗଲା ଗୁଗଲ୍ ପେଜ୍। ଦେଖନ୍ତୁ ଯେଉଁ ଲେଖା ହେଇଛି www.instagram.com ଆପଣ ସେଇଠି କ୍ଲିକ୍ କରନ୍ତୁ। ଆପଣମାନେ ଚାହିଁଲେ ଯେଉଁଠି ଲଗ୍ଇନ୍ ଇନଷ୍ଟାଗ୍ରାମ ଲେଖା ହେଇଛି ସେଠି କ୍ଲିକ୍ କରି ମଧ୍ୟ ଇନଷ୍ଟାଗ୍ରାମ ପେଜ୍ ଭିତରକୁ ଯାଇପାରିବେ। ଦେଖନ୍ତୁ ମୁଁ କିନ୍ତୁ www.instagram.com ଲେଖା ସେଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା ମୋର ଅପସନ୍, ମୋତେ କହୁଛି ଇନଷ୍ଟାଗ୍ରାମ ଆପ୍ଲିକେସନ୍ ମୋର ଅଛି ଆଗରୁ, ତ ସେଥିରେ ସେ ଖୋଲିବାକୁ କହୁଛି, କିନ୍ତୁ ମୁଁ କ୍ରୋମ୍ ବ୍ରାଉଜରରେ ଖୋଲିବି। ତ ମୁଁ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲା ପରେ ସେ ବର୍ତ୍ତମାନ ମୋତେ ପେଜ୍କୁ ନେଇଗଲା, instagram.com ପେଜ୍କୁ ନେଇଗଲା। ଦେଖନ୍ତୁ ଇନଷ୍ଟାଗ୍ରାମ ପେଜ୍ ଖୋଲିଗଲା। ଆପଣ ଯଦି ଚାହିଁବେ ତାହେଲେ ଆପଣ ଲଗ୍ଇନ୍ କରିପାରିବେ, ନହେଲେ ସୁଇଚ୍ ଆକାଉଣ୍ଟସ୍ ଅଛି ସେଠି କ୍ଲିକ୍ କରିପାରିବେ। ତ ମୋର କଣ୍ଟିନ୍ୟୁ ଓଡ଼ିଶା ଲର୍ଣ୍ଣର ଅଛି, ମୁଁ ସେଠି କ୍ଲିକ୍ କରିଦେଉଛି। ଦେଖନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ପେଜ୍ ଓପନ୍ ହେଲା। ଇନଷ୍ଟାଗ୍ରାମ ପେଜ୍ ଓପନ୍ ହୋଇଗଲା ପରେ ଆପଣ ଯାହା ଯାହା ଫଲୋ କରୁଛନ୍ତି ବା ଯାହା ପୋଷ୍ଟ ଅଛି ସବୁ ଶୋ କରାଇବ ଇନଷ୍ଟାଗ୍ରାମରେ ଯେମିତି ଶୋ କରେ। ଦେଖନ୍ତୁ ଆଡ୍ ଇନଷ୍ଟାଗ୍ରାମ ୟୁଅର୍ ହୋମ୍ ସ୍କ୍ରିନ୍ ଅଛି, ତ ହୋମ୍ ସ୍କ୍ରିନ୍ରେ ଆଡ଼୍ କରିବାକୁ କହୁଛି। ବର୍ତ୍ତମାନ ମୁଁ କରିବିନି, ତେଣୁକରି ମୁଁ କ'ଣ କରିବି ଦେଖନ୍ତୁ ଯେଉଁ 3 ଡଟ୍ ପଏଣ୍ଟ ଅଛି ଦେଖନ୍ତୁ ସେଠି କ୍ଲିକ୍ କଲା ପରେ ମୋର ଡେସ୍କଟପ୍ ସାଇଟ୍ ଖୋଲା ପରେ ସେଠି କ୍ୟାନସଲ୍ କରିଦେଲି। ଏଟାକୁ କ୍ୟାନସଲ୍ କଲା ପରେ ତାପରେ ଦେଖନ୍ତୁ ନୋଟିଫିକେସନ୍ ଆସିଲା, ମୁଁ ତାକୁ ନଟ୍ ନାଓ କରିଦେଲି। ଆପଣ ଚାହିଁଲେ ଅନ୍ ବି କରିପାରିବେ, କିନ୍ତୁ ନଟ୍ ନାଓ କଲି। ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ ଆପଣ ଟର୍ନ ଅନ୍ କରିବେ କି ନଟ୍ ନାଓ କରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ନଟ୍ ନାଓ କରିଦେଉଛି। ଦେଖନ୍ତୁ ନଟ୍ ନାଓ କରିସାରିଲା ପରେ ମୁଁ ଯାହାକୁ ଫଲୋ କରିଛି ଏଠି ଆସିଗଲା। ଦେଖନ୍ତୁ ତାପରେ ଆପଣମାନେ ଚାହିଁଲେ କମେଣ୍ଟ ଦେଇପାରିବେ। ଦେଖନ୍ତୁ କମେଣ୍ଟ ବକ୍ସରେ ଟାଇପ୍ କରି ଆପଣ କମେଣ୍ଟ ଦେଇପାରିବେ।
मुझे गोटे कमेंट बॉक्स रे टाइप कर दूसरी जय श्री राधे कृष्ण। तो से टाइप कर सारा ओके क्लिक करदे देखो यहाँ हूँ मो पेज ओडिशा लर्नर पेज ये देखो वीडियो प्ले होचे आप वीडियो भी प्ले कर देखिपारे। तो यही भाव में आप क्रोम ब्राउजर रे इंस्टाग्राम ओपन करेंगे एप्लिकेशन किसी आवश्यकता ही नहीं। तापर सांग मैंने यूट्यूब तो समस्त पाखे थी तो यूट्यूब पे गोटे एप्लिकेशन थाए से एप्लिकेशन में बेसी जगह नहीं थाए। तो आपने चाहिए एप्लिकेशन यूट्यूब ओपन कर वीडियो भी देखिपारे। किंतु जदि एप्लिकेशन अपेक्षा ब्राउजर रे यूट्यूब को चलेगा ताले बेसी डाटा खर्च हो किंतु ब्राउजर आपण मैंने वीडियो को भल क्वालिटी देखिपारे। चलते बर्तमान क्रोम ब्राउजर रे यूट्यूब को ओपन करवा देखो बर्तमान क्रोम ब्राउजर को गली आठी टाइप करी बर्तमान www.youtube.com देखो बर्तमान टाइप कर www.youtube.com आसीगला www.youtube.com टाइप कर सारा पर आप सर्च कर दिंतु देखो मुझे सर्च कर दूसरी सर्च कलापर आप पहुँच जाए बर्तमान देखो गूगल पेज रे ये लिखाई youtube.com से क्लिक कलापर देखो से क्लिक कर मोबाइल वर्सन आसो आप देखो मुझे क्लिक करुच्ची क्लिक कलापर देखो मुझे एप्लिकेशन पहुँची गली मत कि एप्लिकेशन खोलवार नहीं तो बैक कलापर देखो पहुँची गली www.youtube.com पहुँची गली देखो ये सब आप जो लिखाई अकाउंट फीचर्स सब लिखाई आप जो चाहिए क्लिक करेंगे। तो आमर यूट्यूब खोलियार अच्छे ब्राउजर तो आमको कौन करा पड़ो तो आमको www.youtube.com क्लिक करा पड़ो देखो क्लिक कलापर देखो मुझे पहुँची गली बर्तमान देखो youtube.com से मोबाइल वर्सन तथापि जब आपंकर मोबाइल वर्सन आसूसी तो आप कौन करेंगे ना जो 3 डॉट पॉइंट अच्छे से क्लिक करके डेस्कटॉप रे क्लिक करदे आपंकर डेस्कटॉप वर्सन आसो मु बर्तमान कौन ना 3 डॉट पॉइंट रे क्लिक करके देखो डेस्कटॉप साइट को गली से क्लिक कला देखो मोर यूट्यूब टी डेस्कटॉप वर्सन में आसीगला देखो तापर आप जेकोसी वीडियो प्ले करा चाहिए प्ले करेंगे। देखो मुझे गोटे वीडियो प्ले करी देखो केमती इंटरफेस आसूसी देखो ये मुझे मिस्टर बीन वीडियोटा प्ले करी प्ले कलापर आम जापर कि वीडियो क्वालिटी केमती आसूसी देखो प्ले कली टिके टाइम लगुच देखो प्ले है बर्तमान मो म्यूजिक को काटी दूसरी ये आप मिस्टर बीन रूप देखुं से साइलेंट कमेडियन देखो आपका वीडियो देखते भल लगे आम ये फरवर्ड भी करें बैकवर्ड भी करें यूट्यूब एप्लिकेशन जमी मैंने वीडियो को फरवर्ड बैकवर्ड करेंगे ये सेमती फरवर्ड बैकवर्ड करके वीडियो को देखिपारे देखो तापर आम जब चाहिए आम वीडियो को फुल स्क्रीन मोड रे सिलेक्ट कर देखो तो वीडियो को फुल स्क्रीन मोड सिलेक्ट करदेली देखो वीडियो बर्तमान प्ले है ये आपने भल भल वीडियो क्रोम ब्राउजर देखिपारे। यूट्यूब एप्लिकेशन ही ये दरकार नहीं आप क्रोम ब्राउजर ही आप यूज करेंगे किंतु क्रोम ब्राउजर रे जब आम यूट्यूब चलैबा ताले आमर बेसी इंटरनेट डाटा शेष हो किंतु एप्लिकेशन तो दरकार नहीं ना। तापर आम चलतु माई जियो एप्लिकेशन विषय जाना देखो सांग मैंने आम फोन रे गोटे माई जियो एप्लिकेशन थाए से एप्लिकेशन आम के नेट सरला के डाटा सरला आम चेक कर किंतु आम चाहिए माई जियो को ब्राउजर रे चलै परिबा देखो केमती। तो फास्ट आप क्रोम ब्राउजर रे टाइप करंतु माई जियो टाइप करके तो सर्च कर दियंतु देखो गूगल पेज रे बर्तमान माई जियो आसीगला देखो तो तल जातु देखो ये जो अच्छी 3 डॉट पॉइंट से जाकि आप डेस्कटॉप साइट रे क्लिक कर दियंतु डेस्कटॉप वर्सन ओपन हो गला परे आप देखो लिखा है www.jio.com देखो लिखाई सेठी आप क्लिक कर दियंतु देखो लिखा है जियो बेस्ट प्रीपेड एंड पोस्टेड प्लान जियो फाइबर आप एंड मोर ये क्लिक कर दियंतु क्लिक कलापर देखो बर्तमान से ऑप्शन देला हमको माई जियो एप्लिकेशन खोलियार नहीं हम क्रोम रे सिलेक्ट करार अच्छे क्रोम में सिलेक्ट कलापर देखो jio.com ओपन हो गला। तो फास्ट ये पेज इंटरफेस चेक कर दियंतु देखो केम देखा पेज टी देखो आपको ये देखो प्लान देखा देखो प्लान देखा देखो ये रिचार्ज भी आप करेंगे तापर देखो आवर सर्विस जो लिखाई ये बहुत बहुत सर्विस भी अच्छी देखो ये सर्विस यू सिम प्रीपेड देखो जियो फोन विषय भी आप चाहिए ये बुक करेंगे बुक ना अच्छी बहुत भल अच्छी जियो आफ्टर ये जियो आप भी भल अच्छी किसी प्रोब्लेम नहीं जियो आप देखो देखो ऑप्शन देला जो ऑप्शन गुड़िक अच्छे जो मोबाइल लिखाए से सिलेक्ट करूँ सिलेक्ट कलापर देखो आसीगला जो प्लान लिखाई से क्लिक करूँ क्लिक कलापर देखो प्लान आसीगला जियो सब प्लान आसीगला देखो ये आप चाहिए ये रिचार्ज करेंगे ओके। तापर मुझे बैक कली देखो साइन इन अच्छे से क्लिक कली साइन इन क्लिक कलापर देखो ऑप्शन आसला मोबाइल जियो फाइबर जियो लिंक तो ये जिते सब ऑप्शन अच्छी से भर मुझे मोबाइल क्लिक कली देखो मोबाइल फास्ट क्लिक कलापर गोटे आसला मोबाइल लॉगिन आसला सेठी आप नंबर दिंतु नंबर देकी ओके करंतु ओके कलापर आप मोबाइल गोटे ओटीपी आसो तो आप जो ओटीपी आसला तो आप कौन करेंगे से ओटीपी टाइप करेंगे
देखो मो पाक ओटीपी आसी मुझे टाइप करदेली टाइप कलापर बर्तमान कौन कली ओके करदेली ओके कलापर देखो नेक्स्ट पेज ओपन है देखो एठी कौन अच्छी एठी आम आम जियो आप्लिकेसन भाई आम नेट चेक कर डाटा अच्छे देखो मोर 1.94 डाटा अच्छी तो सब चेक कर देखो रिचार्ज अच्छी स्टेटमेंट भी देखिपर रिचार्ज हिस्ट्री देखिपर इनवॉइस हिस्ट्री देखिपर ये आम माई प्लान भी देखिपर देखो सब चेक कर ये जहाँ जहाँ भी अच्छी ताले जियो.com भल फैसिलिटीज दूसरी देखो बर्तमान मुझे टाइप करी जियो सिनेमा देखो फास्ट मुझे कर बैक कर देखो बैक कलापर जो सर्च ऑप्शन अच्छी से सर्च ऑप्शन रे आप जियो सिनेमा टाइप करूँ तलू तलू आसला लिखा जो जियो सिनेमा एप्पल चिन्ह अच्छी प्ले स्टोर चिन्ह अच्छी से क्लिक करूँ क्लिक कलापर देखो जियो सिनेमा पेज ओपन हो चाहिए ये जेकोसी सिनेमा प्ले करेंगे देखो मुझे विकी डोनर सिनेमा प्ले करी देखो बर्तमान प्ले हम देखो प्ले करने पूर्व फास्ट देखो से फास्ट आपको बोधे ओटीपी मांगे ये तो फास्ट आप क्लिक करूँ क्लिक कलापर देखो जमती जियो सिनेमा आप्लिकेसन रे आप निजर मोबाइल नंबर देते ओटीपी सेव करते कि सेमती आप मोबाइल नंबर दिंतु देन ओटीपी सेव करूँ ओटीपी सेव कलापर देखो प्ले है बर्तमान आप चाहिए आलाउ करेंगे ना काट दे पारे आप काट दिंतु ब्लॉक कर दिंतु ना बैक कर दिंतु आलाउ करूँ देखो तो यही भाव में आप वीडियो प्ले करके जियो सिनेमा यूज करेंगे आठ आप भल क्वालिटी वीडियो देखिपारे ये आपने जियो आप्लिकेसन बदल में ब्राउजर जियो को ओपन करेंगे तापर सांग मैंने जाना जीमेल विषय देखो जीमेल तो आम समस्त यूज करें जीमेल रोटे आप्लिकेसन अच्छे यूज चलते अब जाना जीमेल को केमती ब्राउजर ओपन करवा देखो फास्ट मुझे क्रोम ब्राउजर ओपन कली और टाइप कली जीमेल टाइप कर सर्च करदेली देखो आसीगला जीमेल गूगल पेज रे जीमेल आसीगला तापर मैं कौन करी ना जो क्रिएट योर अकाउंट अच्छे से क्लिक करेंगे ना मुझे जीमेल रे क्लिक करेंगे मुझे जीमेल रे क्लिक कर दूसरी जीमेल गूगल लिखा है से क्लिक कली देखो से क्लिक कलापर पेज ओपन होगा ये देखो मो इनबॉक्स से शो कर देखो ये जहाँ मेसेज आसपे देखा आप जब जीमेल अकाउंट केमती क्रिएट कर जानना ताले मोटे प्रीवियस वीडियो बनई आई बटन में लिंक देदेवी और डिस्क्रिप्शन में लिंक देदेवी देखो कॉर्नर गोटे पेंसिल बटन अच्छे क्लिक करूँ सेठी आम जब क्लिक करवा टाइप कर मेसेज को सेंड करेंगे देखो ये जो टू लिखा है आप जहाँ को मेसेज सेंड करेंगे तार ईमेल देवे देखो मुझे मन इच्छा टाइप कर दूसरी तापर आप अटैच फाइल करेंगे जमी फोटो पठाई पारे तो देखो ड्र स्क्रिबल लिखाई सेठी क्लिक कला देखो जो व्हाइट पेज आसला ये व्हाइट पेज रे आप जमी चाहिए सेमती ड्रॉइंग करेंगे ड्रॉइंग करके सेंड करेंगे ना कि लिखिक सेंड करेंगे देखो मुझे ड्रॉइंग कर देखो आप चाहिए कलर भी चेंज करेंगे देखो ये जो ब्लैक कलर बॉक्सटा अच्छी से क्लिक करूँ कलर आसला कलर सिलेक्ट करेंगे सिलेक्ट करके आप देखो कलर भी लिखिपारे आपड़ ये अलग अलग कलर को यूज करेंगे देखो मुझे अलग गोटे कलर नहीं आसिक बर्तमान गारे भी देखो ये भाव में आप जहाँ भी लिखिक सेंड करेंगे ड्रॉइंग भी करके सेंड करेंगे तो ये भाव में आम जीमेल आप्लिकेसन मेसेज सेंड करने अपेक्षा ब्राउजर सेंड करा भल ताने जीमेल आप्लिकेसन मेसेज सेंड कले किसी क्षति ता नुहे किंतु ब्राउजर सेंड कले गोटे आप्लिकेसन तो कमिज तो सांग मैंने ये भाव में आम कौन करें कि आप्लिकेसन बदल में ब्राउजर की यूज करके आम ट्विटर इंस्टाग्राम एमएस टकाटकाती चलाई पार तो सांग मैंने ये वीडियो एति जब आपको वीडियो भल लगा तो लाइक एंड कमेंट करूँ आम चैनल को सब्सक्राइब कर रही जय हिंद।